ନମସ୍କାର ଦର୍ଶକ ବନ୍ଧୁ। ରାଜ୍ୟ ରାଜନୀତିର ମାନଚିତ୍ରରେ ଏବେ ଏକ ବଡ଼ ଧରଣର ପରିବର୍ତ୍ତନର ସଂକେତ ମିଳୁଛି। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଅର୍ଥାତ୍ 24 ବର୍ଷ ପର୍ଯ୍ୟନ୍ତ ନିରଙ୍କୁଶ ଶାସନ କରିଥିଲା ବିଜୁ ଜନତା ଦଳ। ଏବେ ବିଜୁ ଜନତା ଦଳ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ସଂଘର୍ଷ କରୁଥିବା ପରି ମନେ ହେଉଛି। ଜାତୀୟ ରାଜନୀତିରେ ନିକଟରେ ଘଟିଥିବା ରାଘବ ଇଫେକ୍ଟ ଏବେ ଏହି ଆଞ୍ଚଳିକ ଦଳର ନିଦ ହଜେଇ ଦେଇଛି। ବିଶେଷ କରି ଓଡ଼ିଶାରେ ବିଜେଡି ନେତୃତ୍ୱ ଏବେ ଏହି ଝଟକାରେ ସବୁଠାରୁ ଅଧିକ ବିଚଳିତ ହୋଇ ପଡ଼ିଥିବା ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରମୁଖ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଓ ତାହାର ସର୍ବଶକ୍ତିମାନ ନେତା ନବୀନ ପଟ୍ଟନାୟକଙ୍କ ଆଗରେ ଆସିଥିବା ନୂଆ ଚ୍ୟାଲେଞ୍ଜ ଏବେ ସ୍ପଷ୍ଟ ହେବାରେ ଲାଗିଛି। କ'ଣ ରହିଛି ସେ ନୂଆ ଚ୍ୟାଲେଞ୍ଜ, ତାକୁ ଆଜିର ପଲିଟିକାଲ ଭାଗବତରେ ଆମେ ଆଲୋଚନା କରିବା। କାହିଁକି ବିଜେଡିର 4 ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ିବାକୁ ପ୍ରସ୍ତୁତ? କଂଗ୍ରେସ ମେଣ୍ଟ ହେବ ନାହିଁ ବୋଲି କାହିଁକି ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁହଁରେ କୁହାଗଲା? ମୋଦି ଶାହା ଯୋଡ଼ିଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ପାଣ୍ଡିଆନ ଏବଂ ନବୀନ କେଉଁ ନୂଆ ଖେଳ ଖେଳୁଛନ୍ତି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା 2008ର ସେହି ବିଶ୍ୱାସଘାତକତା ଯାହା ବିଜେପି ଆଜି ପର୍ଯ୍ୟନ୍ତ ଭୁଲି ନାହିଁ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜାତୀୟ ସ୍ତରରେ ଯେତେବେଳେ କୌଣସି ଆଞ୍ଚଳିକ ଦଳର ନେତା କେନ୍ଦ୍ର ସରକାର ବା ବିଜେପି ସହ ମୁହାଁମୁହିଁ ହୁଅନ୍ତି, ସେମାନଙ୍କ ଉପରେ ରାଘବ ଇଫେକ୍ଟ ଦେଖିବାକୁ ମିଳେ। ଏହାର ଅର୍ଥ ହେଉଛି ଆଇନଗତ ଜାଲ ଏବଂ ଦଳ ଭିତରେ ବିଦ୍ରୋହ। ଓଡ଼ିଶା ବିଜେଡିର 6 ଜଣ ରାଜ୍ୟସଭା ସାଂସଦ ଅଛନ୍ତି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ଯେ ସେମାନଙ୍କ ମଧ୍ୟରୁ 4 ଜଣ ସାଂସଦ ଏବେ ଦଳୀୟ ନେତୃତ୍ୱ ଉପରେ ଚରମ ଅସନ୍ତୁଷ୍ଟ। ସେମାନଙ୍କ ଅଭିଯୋଗ ହେଉଛି ଦଳ ଏବେ ଗଣତନ୍ତ୍ରରେ ଚାଲୁନାହିଁ, ବରଂ ବ୍ୟୁରୋକ୍ରାସି ବା ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଚାଲୁଛି। ବିଜେପିର ବଢୁଥିବା ଦବଦବା ଦେଖି ଏହି ସାଂସଦମାନେ ନିଜର ଭବିଷ୍ୟତକୁ ନେଇ ଚିନ୍ତିତ। ଯଦି ଏହି 4 ଜଣ ସାଂସଦ ବିଜେପିକୁ ପଳାନ୍ତି, ତେବେ ନବୀନ ପଟ୍ଟନାୟକଙ୍କ ପାଇଁ ଏହାଠାରୁ ବଡ଼ ରାଜନୈତିକ ଅପମାନ ଆଉ କିଛି ହେବ ନାହିଁ। ଏହି ଭୟ ହିଁ ନବୀନ ପଟ୍ଟନାୟକଙ୍କ ଆଖିରୁ ନିଦ ହଜେଇ ଦେଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଇଁ ଏହା ଏକ ବଡ଼ ଆହ୍ୱାନ ସାଜିଛି। ଯଦି ରାଜ୍ୟସଭା ସାଂସଦମାନେ ଦଳ ଛାଡ଼ନ୍ତି, ତେବେ ଜାତୀୟ ସ୍ତରରେ ବିଜେଡିର ପ୍ରଭାବ ଶୂନ୍ୟ ହୋଇଯିବାର ଭୟ ରହିଛି। କାରଣ ଲୋକସଭାରେ ବର୍ତ୍ତମାନ ବିଜେଡିର କୌଣସି ସଦସ୍ୟ ନାହାନ୍ତି। ରାଜ୍ୟର 21ଟି ଲୋକସଭା ଆସନରୁ ବିଜେପି 20ଟି ଓ କଂଗ୍ରେସ ଗୋଟିଏ ଆସନରେ ଗତ ନିର୍ବାଚନରେ ବିଜୟୀ ହୋଇଛି। କିଛି ଦିନ ପୂର୍ବରୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ଏବଂ କଂଗ୍ରେସ ଏକାଠି ହୋଇ ବିଜେପିକୁ ରୋକିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏହି କଥା ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସ ବାରମ୍ବାର ବିଭିନ୍ନ ଫୋରମରେ ଦୋହରାଉଥିଲେ। ମାତ୍ର ହଠାତ୍ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟାନ ସବୁକିଛି ବଦଳାଇ ଦେଇଛି। ସେ କହିଛନ୍ତି ବିଜେଡି କଂଗ୍ରେସ ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ମେଣ୍ଟ କରିବ ନାହିଁ। ପ୍ରସନ୍ନ ଆଚାର୍ଯ୍ୟଙ୍କର ଏହି ବୟାନ ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମତି କ୍ରମେ ନିଶ୍ଚୟ ଆସିଥିବ, ନହେଲେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁହଁରେ କେବେ ବି ଏପରି ବକ୍ତବ୍ୟ ଆସିନଥାନ୍ତା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏପରି ହଠାତ୍ ପରିବର୍ତ୍ତନ ପଛରେ ବିଜେପିର ଭୟ କାମ କରୁଥିବା ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଗତ ରାଜ୍ୟସଭା ନିର୍ବାଚନ ବେଳେ ନବୀନ ପଟ୍ଟନାୟକ ଯେପରି କଂଗ୍ରେସ ସହିତ ହାତ ମିଳାଇଲେ, ତାହାକୁ ନାପସନ୍ଦ କରିଛନ୍ତି ଦଳର 8 ଜଣ ବିଧାୟକ। ଦଳର ଏହି ନିଷ୍ପତ୍ତିରେ
ବିଧାୟକମାନେ ଅସନ୍ତୁଷ୍ଟ ହୋଇ ନବୀନଙ୍କ ନିର୍ଦ୍ଦେଶକୁ ଅବମାନନା କରି କ୍ରସ୍ ଭୋଟିଂ କରିଥିଲେ, ଯାହା ପ୍ରମାଣିତ କରୁଛି ଯେ କଂଗ୍ରେସ ସହ ମିଶିଲେ ଦଳ ଭିତରେ ବିଦ୍ରୋହ ଆହୁରି ଜୋରଦାର ତେଜିବ। ଏହାର କାରଣ ହେଉଛି ଦଳ ଭିତରେ ଗୃହଯୁଦ୍ଧ ଏବେ ଚାଲିଛି। ଯଦି ବିଜେଡି କଂଗ୍ରେସ ସହ ମିଶେ, ତେବେ ବିଜେଡିର ଏହି ବିଦ୍ରୋହୀ ଗୋଷ୍ଠୀ ସିଧାସଳଖ ବିଜେପି ହାତକୁ ଚାଲିଯିବେ। ନବୀନ ପଟ୍ଟନାୟକ ଜାଣିଛନ୍ତି ଯେ କଂଗ୍ରେସ ସହ ମେଣ୍ଟ କରିବା ଅର୍ଥ ବିଜେଡିକୁ ଭାଙ୍ଗିବାର ଏକ ସୁଯୋଗ ବିଜେପିକୁ ଦେବା। ବର୍ତ୍ତମାନର ବିଜେପି ପୂର୍ବର ଆଡଭାନୀ ଯୁଗର ବିଜେପି ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଯୋଡ଼ି ଆଞ୍ଚଳିକ ଦଳଗୁଡ଼ିକର ପ୍ରତିଟି ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଏକ ରୋଚକ ଘଟଣା ଘଟିଥିଲା। ବିଜେଡିର ଶକ୍ତିଶାଳୀ ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ମାନସ ମଙ୍ଗରାଜ କୁଆଡେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେଙ୍କୁ ଗୁପ୍ତରେ ଭେଟିଥିଲେ। ଯେତେବେଳେ ସେହି ବୈଠକର ଫଟୋ ସାର୍ବଜନୀନ ହେଲା, ସେତେବେଳେ ବିଜେଡି ନେତାଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହେଲା। ପାଣ୍ଡିଆନ ବୋଧହୁଏ ଭୁଲି ଯାଇଥିଲେ ଯେ ଦିଲ୍ଲୀରେ ଚାଣକ୍ୟ ନୀତି କିଭଳି କାମ କରେ। ଏହି ଗୋଟିଏ ଫଟୋ ବିଜେପି ନେତୃତ୍ୱକୁ ବହୁ ପରିମାଣରେ କ୍ରୋଧିତ କରିଛି। ସେଥିପାଇଁ ଏବେ ନବୀନ ନିବାସରେ କେବଳ ଭୟର ବାତାବରଣ ଦେଖିବାକୁ ମିଳୁଛି। କେନ୍ଦ୍ର ସରକାରଙ୍କ ବିରୋଧରେ ଯିବାକୁ ଚେଷ୍ଟା କଲେ କେଉଁଭଳି ପରିଣାମ ଭୋଗିବାକୁ ପଡେ, ତାହା ବୋଧହୁଏ ପାଣ୍ଡିଆନ ଏବଂ ନବୀନ ଯୋଡ଼ି ଭଲ ଭାବରେ ବୁଝି ସାରିଛନ୍ତି। ଆଇନଗତ ଜାଲ ହେଉ ବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଭୟ ଏବେ ଶଙ୍ଖ ଦଳକୁ ଏବଂ ତାର ନେତାମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଇତିହାସ ନିଜକୁ ଦୋହରାଇଥାଏ। ଆଜି ନବୀନ ପଟ୍ଟନାୟକ ଯେଉଁ ବିଜେପିକୁ ଭୟ କରୁଛନ୍ତି, ଦିନେ ସେହି ବିଜେପି ତାଙ୍କୁ ଓଡ଼ିଶାରେ ନେତା ଭାବେ ତିଆରି କରି ପ୍ରତିଷ୍ଠିତ କରିଥିଲା। କିନ୍ତୁ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିବାର କୌଣସି ସୁଯୋଗ ଛାଡ଼ି ନାହାନ୍ତି। ମନେ ପକାନ୍ତୁ 2008 ଅଗଷ୍ଟ ମାସର ସେହି କଳା ଦିନ। ଜନ୍ମାଷ୍ଟମୀ ରାତିରେ ହିନ୍ଦୁ ନେତା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। ନବୀନ ପଟ୍ଟନାୟକ ଗୃହ ବିଭାଗର ମୁଖ୍ୟ ଥାଇ ମଧ୍ୟ ସୁରକ୍ଷା ଦେଇପାରିଲେ ନାହିଁ। ସେତେବେଳେ ନବୀନ ପଟ୍ଟନାୟକଙ୍କ ଅଧୀନରେ ଥିବା ଗୃହ ବିଭାଗ ଜାଣିଶୁଣି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇନଥିଲେ ବୋଲି ଅନେକ ବିଜେପି ଓ ସଂଘ ପରିବାର ନେତା ଅଭିଯୋଗ କରନ୍ତି। ଆଉ ଏହାପରେ ସେ କ'ଣ କଲେ? ନିଜକୁ ସେକୁଲାର ଦର୍ଶାଇବା ପାଇଁ 2009 ନିର୍ବାଚନ ପୂର୍ବରୁ ହଠାତ୍ ବିଜେପି ସହ ଏକତରଫା ମେଣ୍ଟ ବାନ୍ଧିଦେଲେ। ସେତେବେଳେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ବାରମ୍ବାର ଫୋନ କରିଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଫୋନ ଉଠାଇ ନଥିଲେ। ଆଡଭାନୀଙ୍କ ଦୂତ ସାଜି ଆସିଥିବା ଚନ୍ଦନ ମିତ୍ରଙ୍କୁ ନବୀନ ନିବାସର ଗେଟରୁ ଫେରାଇ ଦିଆଯାଇଥିଲା। ଏହି ଅପମାନ ବିଜେପି ଆଜି ବି ଭୁଲିନି। ସେଥିପାଇଁ କୁହାଯାଏ, ସମୟ ସବୁବେଳେ ସମାନ ରହେ ନାହିଁ। ବର୍ତ୍ତମାନ ବିଜେଡି ପାଇଁ ସବୁଠାରୁ ବଡ଼ ଭୟ ହେଉଛି ଆଇନଗତ କାର୍ଯ୍ୟାନୁଷ୍ଠାନ। ଯଦି ଦଳ କଂଗ୍ରେସ ସହ ଅଧିକ ଘନିଷ୍ଠ ହୁଏ, ତେବେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ଜାଲରେ ଦଳୀୟ ନେତାଙ୍କଠାରୁ ଆରମ୍ଭ କରି 5T ସଚିବଙ୍କ ପର୍ଯ୍ୟନ୍ତ ଅନେକ ଅଧିକାରୀ ଛନ୍ଦି ହୋଇପାରନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ନବୀନ ପଟ୍ଟନାୟକ, ଯାହା ଫଳରେ ବହୁ ପ୍ରଚାରିତ ବିଜେଡି କଂଗ୍ରେସ ମେଣ୍ଟ ଆଲୋଚନା ଉପରେ ସେ ପ୍ରସନ୍ନ ଆଚାର୍ଯ୍ୟଙ୍କ ମାଧ୍ୟମରେ ବିରାମ ଲଗାଇ ଦେଇଛନ୍ତି। ଏପରିକି ପ୍ରସନ୍ନ ଆଚାର୍ଯ୍ୟଙ୍କ ବକ୍ତବ୍ୟ ପରେ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ପଞ୍ଚାୟତ ନିର୍ବାଚନରେ ମେଣ୍ଟ ହେବ ନାହିଁ ବୋଲି କହିଛନ୍ତି। ଓଡ଼ିଶା ରାଜନୀତିରେ ବିଜେଡି ଏବେ ଏକ ଦୋଛକିରେ ଛିଡ଼ା ହୋଇଛି। ଗୋଟିଏ ପଟେ ବିଜେପିର ଆକ୍ରମଣାତ୍ମକ ରଣନୀତି, ଅନ୍ୟପଟେ ନିଜ ଦଳର ନେତାଙ୍କ ବିଦ୍ରୋହୀ ମନୋଭାବ। ରାଘବ ଇଫେକ୍ଟର ଏହି ଝଟକାରୁ ଦଳ ନିଜକୁ କିଭଳି ରକ୍ଷା କରୁଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିନା କିଭଳି ପ୍ରଦର୍ଶନ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ରାଜ୍ୟ ରାଜନୀତିରେ ନବୀନ ପାଣ୍ଡିଆନ ଯୋଡ଼ିଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ କଷ୍ଟକର ହେବାକୁ ଯାଉଛି। ତେବେ ପ୍ରଶ୍ନ ଉଠୁଛି, ବିଜେଡି କ'ଣ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଜକୁ ବଞ୍ଚାଇ ପାରିବ? ସାଂସଦମାନେ ଦଳରେ ରହିବେ ନା ପଦ୍ମ ଧରିବେ? ପାଣ୍ଡିଆନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ କେଉଁ ବିପଦ ଡାକି ଆଣିବ? ଏବଂ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାବାସୀ କାହାକୁ ସମର୍ଥନ କରିବେ?
ଆଗାମୀ ଦିନଗୁଡ଼ିକ ଓଡ଼ିଶା ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜେଡି ଏବେ ରକ୍ଷଣାତ୍ମକ ମୁଦ୍ରାରେ ରହିଛି, କାରଣ ସେମାନେ ଜାଣିଛନ୍ତି ଯେ ସାମ୍ନା ପଟେ ଏବେ ଚାଣକ୍ୟଙ୍କ ସରକାର ଅଛି। ଆପଣମାନଙ୍କୁ କ'ଣ ଲାଗୁଛି? ବିଜେଡିର ଏହି ସ୍ଥିତି ପାଇଁ ଦାୟୀ କିଏ? ନବୀନ ପଟ୍ଟନାୟକଙ୍କ ନୀରବତା ନା ପାଣ୍ଡିଆନଙ୍କ ରଣନୀତି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୂର୍ବ ପକ୍ଷ ସହିତ ଜଡ଼ିତ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବପକ୍ଷ। ନମସ୍କାର।